ଦେଖନ୍ତୁ ଆମ ଘରେ ଗୋଟେ କଙ୍କଡ଼ା ବିଛା ପଶିଲା, ତ ଆମ ଜେଜେମା ତାକୁ ଏଇଠି ଏବେ ଘୋଡ଼େଇକି ରଖିଛନ୍ତି। ଏଇଟା ଗୋଟେ ପୁରା ଘରଟା ପୁରା ଘୋଡ଼େଇ ଥିଲି ଯାଉଛି। ଫ୍ରେଣ୍ଡସ୍ ଦେଖ, ଆମେ ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଛୁ। ନଣ୍ଡେଇ ବସିଛନ୍ତି ଆଉ ଝିଅ ବି ବସିକି ଏଠି ମୋବାଇଲ୍ ଖେଞ୍ଚୁଛନ୍ତି, କାହିଁକିନା ଟିକେ ଥଣ୍ଡା ପରିବେଶ ପଡ଼ିଛି ନା। ସକାଳ ମାନେ ରାତି 4ଟାରେ ଉଠିବ ଆଉ ସକାଳ ମାନେ 7ଟା ଯାଏଁକେ ପୁରା ଥଣ୍ଡା ଥଣ୍ଡା ଥାଏ, ତ ସେଥିପାଇଁ ତ ଏବେ ବି ସେମିତି ପୁରା ଥଣ୍ଡା ମାନେ ଟିକେ ଲାଗୁଛି। ତ ସେଥିପାଇଁ ଝିଅ ନଣ୍ଡୁ ଏଠି ବସିଛନ୍ତି, ବସିକି ମୋବାଇଲ୍ ଦେଖୁଛନ୍ତି। ନଣ୍ଡୁ ବି ମୋ ମୋବାଇଲ୍ ଦେଖିଲେ। ଆଉ ଏଠି ଆମର ସନ୍ଧ୍ୟା ଦିଆଯାଇଛି, ତ ମୁଁ ଆସିଥିଲି ସନ୍ଧ୍ୟା ଦେବା ପାଇଁ, ତ ଏଠି ସନ୍ଧ୍ୟା ବି ଦେଇସାରିଲିଣି ଏବେ ହିଁ। ତ ଠାକୁରଙ୍କ ପାଖରେ ମୁଁ ଯୁଆଡ଼େ ଯାଉଛି ନଣ୍ଡୁ ଖେଳି ମୋତେ ଫଲୋ କରୁଛନ୍ତି, କାହିଁକି ନା ମୋବାଇଲଟା ନେବେ ନା, ଟିକେ ଡିଫରେନ୍ସ ଗେମ୍ ଖେଳୁଥିଲେ ସେଇଥିପାଇଁ ମୁଁ ରୁଦି ଏ ରୁଦି ଏ ମୋବାଇଲ ଦେବି ଏ ମୋବାଇଲ ଦେବି ଧଳା ଲୁଗା ପିନ୍ଧିଛି ତ ଯାହୁନି ଏଇ ନଣ୍ଡୁ ଆମର ଆସିକି ରୁଦ୍ରିକି କହୁଛନ୍ତି ଆସିବୁ ଆସିବୁ ତମେ ଆସିବ ତମେ ଆସିବ ହେଇ ଅନା ମାମା କେମିତି ଯିବ ଧଳା ନୁଗା ପିନ୍ଧିଛି ଭାଇ ଯାଇ ଦାଦା ଯାଇ ନେଇ ଆସିବୁ। ତ ନଣ୍ଡୁ ଆମର ଯାଇଛନ୍ତି ଏବେ ତଳପଟେ ରୁଦ୍ରିଙ୍କୁ ଆଣିବା ପାଇଁ, ତ ଯାଆନ୍ତୁ ହେଇ ରୁଦ୍ରି ମୁଣ୍ଡିଆ ମାରିଲେଣି ଠାକୁରଙ୍କ ପାଖରେ। ଆଉ ସେଠି ଆମର ଆଜି ଚାନ୍ଦ ପୂଜା କି ଓହୋ, ଆଉ ସେଠି ବଡ଼ ନାନା ଜଣେ ସିଏ ଆମର ସେଠି ଚାନ୍ଦ ପୂଜା କରୁଛନ୍ତି ହେଇ। ତ ଆମ ନଣ୍ଡୁ ହେଇଯାଇଛନ୍ତି ଏବେ ରୁଦ୍ରିଙ୍କୁ ଆଣିବାକୁ, ରୁଦ୍ରି ପୁରା ଚେୟାର ଫେୟାର ପକେଇକି ରେଡ଼ି ଆସିବା ପାଇଁ, ପୁରା ରେଡ଼ି ହିଁ ପଡ଼ିଲି। ଏଇ ତମେ ଆସିବନି ଆସ ଓହୋ ହେଇ ନଣ୍ଡୁ ଆମର ନେଇକି ରୁଦ୍ରିକି ପଳେଇଲେ। ତମେ ଆସିବ ହଁ ଗୁର୍ମା ତାହେଲେ ଛାଡ଼ିଦେନ ସେଠି ବୁଲି ପଳେଇଯିବ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ରୁଦ୍ରି ଆଉ ତାଙ୍କ ଭାଇ ଆସିଛନ୍ତି ଏବେ ଆମ ଘରକୁ ଟିକେ ମାନେ ମିଟୁ ଦେଖିବା ପାଇଁ, ଆଇ ମିନ୍ ଆମ ବଜିଜ୍ ଦେଖିବା ପାଇଁ। ତ ହେଇ ସିଏ ଆମ ବଜିଜ୍କୁ ଆସିଛନ୍ତି, ଆଉ ରୁଦ୍ରିକି ତ ଆପଣମାନେ ଆଗରୁ ଦେଖିବେ ସେ ବୁଲିବାକୁ ଆସିଛନ୍ତି, ହେଲେ କିନ୍ତୁ ସିଏ ଆସନ୍ତି। ପୁଅ ତମ ନାଁ କ'ଣ ହଁ ରୁଦ୍ରି ତାକୁ ଟିକେ ପଚାରିଲ ତାଙ୍କ ନାଁ କ'ଣ, ତାଙ୍କ ନାଁ କ୍ରିଷ୍ଣା ସାଙ୍ଗ ଭିତରେ ଅଛି ସାଙ୍ଗ ହଁ ଆଉ ଗୋଟେ ହେଇ ତଳେ ଆଉ ଗୋଟେ ତଳେ। ତ ନଣ୍ଡୁ ଟିକେ ଆମର ଖୋଜି ବୁଝିଆ ସେଥିପାଇଁ ତାଙ୍କ ସାଙ୍ଗରେ ନାଗୁଛନ୍ତି। ତମେ ଯିବନି ନଣ୍ଡୁ କହୁଛନ୍ତି ଏଠି ଶୋ ଏଇ ରୁଦ୍ରି କେମିତି ଚିଲଉଛନ୍ତି ତମେ ମିଟୁ ନବ ହଁ କ୍ରିଷ୍ଣା ତମେ ମିଟୁ ନବ ହଁ ପଳେଇବା ପଳେଇବା ରୁଦ୍ରି ଚାଲ ଯିବା। ଫ୍ରେଣ୍ଡସ୍ ଆଜି ତ ହେଉଛି ଗୁରୁବାର, ତ ତାଙ୍କ ଟ୍ୟୁସନ୍ ଛୁଟି ଅଛି, ତ ସେଥିପାଇଁ ଆମେ ଟିକେ ବାହାରିଛୁ ସାଲେପୁର ଯିବା ପାଇଁ, କାହିଁକିନା ଆମର ତ ଗୁରୁବାର ହିଁ ଥାଏ ସାଇଶ୍ୱରୀ ମନ୍ଦିର ଯିବା ପାଇଁ, ତ ସେଥିପାଇଁ ଆମେ ଟିକେ ବାହାରିଛୁ ତ ସାଇଶ୍ୱରୀ ମନ୍ଦିର ଯିବୁ। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବ ସାଲେପୁର ଆଇ ମିନ୍ ସାଇଶ୍ୱରୀ ମନ୍ଦିରରେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସାଇଶ୍ୱରୀ ମନ୍ଦିରରେ,
आम बस नमस्कार हो सारे तो देखिपे के गहली अच्छे बर्तमान कारण भजन रमय ना तो कीर्तन चली नाम कीर्तन चली कर समस्ते तो आम ये किसी समय बस सारे आसिक बास आस सारे लोपामुद्रा भी सीटी ढड़ा होती जीवापी रेडी अच्छा कारण आम नमस्कार हो किसी समय बस पाँच मिनट भाया से बाहर जाऊ मंदिर पूरा लाइट केमी देखा आप देखिए तो लोक मैंने भी बस सन्ध्याल समय ना तो समस्त आस बस कि लोक मैं तत्पर है जीवापी कारण गला आड़ कौन करेंगे ना से बाहर आम कि पलि जाऊ कि फ्रेंड्स गोटे अघटन घटीगला कौन ना कार लेफ्ट साइड निआ लगे आपने देखिपे तो आम हठात बाहर बेलू से कार्टी आसी मैंने बाँ सीटा पूरा जलुच्छे तो पूरा क्लीअरली देखाला सेठ किसी लोक अटकैले तो सी बर्तमान पा पका अभियान चलती तो पा पकाचन बहुत ही भय लगे देखिए कारण कार हर आम फिल्म देखी ब्लास्ट हुए बोली सेमती किसी है खाली जस्ट निआ लगे बाँ पटर आग चका पाखे तलू तो कल इंजिन चलो से बहुत भय लगेगा से दूरे गलु देखो आम घर गोटे कंकड़ा बिछा पशाला तो आम जेजेमा ये घोड़े रखिंट तो मुझे देखा आपण मान तो हे कंकड़ा बिछाटा के बड़ कंकड़ा बिछा जी कामुड़ जीवन फुस पूरा विषाक्त ना कमी पूरे मुंड पर कंपाइला धोटा को ध पचपुटा के पूरे पूरा घर टा पूरा घर जाए उठे उठे दियो हाँ उठे दियो ना हो ना कौन धरिक।